ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ ଶ୍ରୀମନ୍ଦିର ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ରାୟର ଅନୁପାଳନ ପାଇଁ ଅନୁଷ୍ଠିତ ହୋଇଥିଲା ଛତିଶା ନିଯୋଗ ବୈଠକ। ବୈଠକରେ ତତ୍କାଳୀନ ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ଜଜ୍, ଜିଲ୍ଲାପାଳ, ଏସ୍ପି ଓ ସେବାୟତ ନିଯୋଗ ପ୍ରତିନିଧିମାନେ ଆଲୋଚନାରେ ଭାଗ ନେଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ଆଦେଶ ଦେଶର ଆଇନ ହୋଇଥିବାରୁ ଏହାକୁ ମାନିବାକୁ ପ୍ରଶାସନ ସେବାୟତକୁ ଅନୁରୋଧ କରିଥିଲା। ତେବେ ସେବାୟତମାନେ ଏହି ରାୟ ଦ୍ୱାରା ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିବାରୁ ଏହାର ପୁନର୍ବିଚାର ପାଇଁ ଅନୁରୋଧ କରିଥିଲେ। ପ୍ରଶାସନ ଏଥିପାଇଁ ଏହି ମାମଲାରେ ସେବାୟତମାନେ ପକ୍ଷଭୁକ୍ତ ରୁହନ୍ତୁ ବୋଲି କହିଥିଲେ। ଆସନ୍ତା 20 ତାରିଖ ମଧ୍ୟରେ ସେବାୟତମାନେ ସେମାନଙ୍କ ଆପତ୍ତି ଅଭିଯୋଗକୁ ଜିଲ୍ଲା ଜଜ୍ଙ୍କୁ ଆଫିଡେଭିଟ୍ ମାଧ୍ୟମରେ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଥିଲା। ଆଜି ଆପଣମାନେ ଯେମିତି କହିଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ଆନ୍ତରୀଣ ଆଦେଶ ଅଛି, ଶ୍ରୀମନ୍ଦିରରେ ଭକ୍ତମାନଙ୍କର ହାସଲ ଫ୍ରି ଦର୍ଶନ ଏବଂ ଅନ୍ୟାନ୍ୟ ସମ୍ପର୍କରେ ଆଜି ସେ ସମ୍ପର୍କରେ ମାନ୍ୟବର ଜିଲ୍ଲା ଜଜ୍ ପୁରୀ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ଆସିଥିଲେ। ସେଠି ଆମର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟାନ୍ୟ ସିନିୟର ଅଫିସରମାନଙ୍କ ସହିତ ପ୍ରାରମ୍ଭିକ ଆଲୋଚନା କରିଥିଲେ। ସେ ଆଲୋଚନାରେ ମନ୍ଦିରର ବ୍ୟବସ୍ଥା କ'ଣ ସବୁ ଅଛି ସେ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ଆମେ ଯାହା ଯାହା ଏଇ ଆଦେଶ ପରିପ୍ରେକ୍ଷୀରେ ଯାହା ଯାହା ପଚାରି ବୁଝିଥିଲେ ତାକୁ ଆମେ ବୁଝେଇଥିଲୁ। ଆଉ କ'ଣ ପଚାରିଥିଲେ, କ'ଣ ବୁଝେଇଥିଲୁ ସେ ସମ୍ପର୍କରେ ତ ମୁଁ ଆପଣମାନଙ୍କୁ କହିପାରିବିନି, କାରଣ ସେଇଟା ମାନ୍ୟବର ସୁପ୍ରିମକୋର୍ଟକୁ ସେ ତାଙ୍କ ରିପୋର୍ଟରେ ଯାହା ତାଙ୍କର ରିପୋର୍ଟ ଦେବେ। ଦ୍ୱିତୀୟ, ଆଜି ଆମେ ଛତିଶା ନିଯୋଗର ବୈଠକ ଡାକିଥିଲୁ। ଛତିଶା ନିଯୋଗରେ ଆଜି ଛତିଶା ନିଯୋଗର ସମସ୍ତ ନିଯୋଗମାନଙ୍କୁ ଏଇ ଆଦେଶ ସମ୍ପର୍କରେ, ଯଦିଓ ସମସ୍ତେ ଖବରକାଗଜରୁ ପଢ଼ିଛନ୍ତି, ଗଣମାଧ୍ୟମରୁ ଜାଣିଛନ୍ତି, ତଥାପି ଆମେ ଆଜି ଅଫିସିଆଲ ସ୍ତରରେ ଆନୁଷ୍ଠାନିକ ଭାବେ ଆମେ ଆଜି ତାଙ୍କୁ ଏଇ ଯେଉଁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ଯେଉଁ ଆଦେଶ ତାକୁ ତନ୍ନତନ୍ନ କରି ତାକୁ ବୁଝାଯାଇଥିଲା। ଏଣ୍ଟାୟାର ଅର୍ଡ଼ରକୁ ପଢ଼ାଯାଇ ତା'ର ବ୍ୟାଖ୍ୟା କରାଯାଇଥିଲା, ତାଙ୍କୁ ବୁଝାଇଲୁ ଏବଂ ଆଦେଶର ପରିପାଳନ କରିବା ପାଇଁ ସମସ୍ତଙ୍କୁ ସହଯୋଗ କାମନା କରିଥିଲୁ ଏବଂ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଯେ ଆଦେଶଟିକୁ ଆମେ ସୁଚାରୁ ରୂପେ ପରିପାଳନ କରିବା। ଛତିଶା ନିଯୋଗ ବୈଠକ ପୂର୍ବରୁ ଜିଲ୍ଲା ଜଜ୍ ଅମ୍ବୁଜ ମୋହନ ଦାସ ଶ୍ରୀମନ୍ଦିର କାର୍ଯ୍ୟାଳୟ ଯାଇ ତତ୍କାଳୀନ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା 30 ତାରିଖ ମଧ୍ୟରେ ସେ ସୁପ୍ରିମକୋର୍ଟକୁ ସେ ତାଙ୍କର ରିପୋର୍ଟ ନେବାକୁ ଥିବାରୁ ଶ୍ରୀମନ୍ଦିରରେ ଦାନ ଓ ଦକ୍ଷିଣାକୁ ନେଇ ବର୍ତ୍ତମାନର ବ୍ୟବସ୍ଥା ସମ୍ପର୍କରେ ସେ ପଚାରି ବୁଝିଥିଲେ। ତେଣୁ ସେବାୟତମାନେ ସୁପ୍ରିମକୋର୍ଟଙ୍କ ଏହି ରାୟକୁ ପୁନର୍ବିଚାର ପାଇଁ ଆବେଦନ କରିବେ ବୋଲି ମତ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ବର୍ତ୍ତମାନର ରାୟ ଦ୍ୱାରା ସେମାନେ ଜୀବିକା ହରାଇବା ସହ ସେମାନଙ୍କ ବୃତ୍ତି ଉପରେ ଏହା ସମ୍ପୂର୍ଣ୍ଣ ପ୍ରଭାବ ପକାଇବ ବୋଲି କହିଥିଲେ। ଦେଖନ୍ତୁ, ମାନ୍ୟବର ଜିଲ୍ଲା ଜଜ୍ ଯେହେତୁ ସୁପ୍ରିମକୋର୍ଟଙ୍କ ପ୍ରତିନିଧି ଭାବେ ବର୍ତ୍ତମାନ ଆସିଛନ୍ତି, ତେଣୁ ତାଙ୍କୁ ସବୁ ସହଯୋଗ କରିବା ଆମର କାମ୍ୟ, ସହଯୋଗ କରିବା, ତାଙ୍କୁ ଯାହା ଦରକାର ସେ ଯେଉଁ କହିଛନ୍ତି ଆଜି ଆମେ ତାଙ୍କ ହିସାବରେ ଲିଖିତ ଭାବରେ ଆଫିଡେଭିଟ୍ ଯାହା ଦେବା 20 ତାରିଖ ଭିତରେ, ଯେଉଁ ଦେଲେ ସିଏ ସୁପ୍ରିମକୋର୍ଟର ପ୍ରତିନିଧି ହିସାବରେ ସୁପ୍ରିମକୋର୍ଟକୁ ପଠାଇ ପାରିବେ ଏବଂ ଯେଉଁ ଜିନିଷ ସରଳୀକରଣ ହୋଇପାରିବ, ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ଆମର ଚାଲିଛି, ଯାହାଦ୍ୱାରା ଆମେ ଆଫେକ୍ଟେଡ଼୍ ହେଉଛୁ, ସେ ବାବଦରେ ଲିଖିତ ଭାବରେ ଆମେ ତାଙ୍କୁ ଦେଲେ ସିଏ ସେଟା ସୁପ୍ରିମକୋର୍ଟକୁ ପଠାଇବେ। ତେଣୁ ଏହା ଆମେ ଚିନ୍ତା କରିବା ଯେ ଯେଉଁଟା ଆମେ ସୁପ୍ରିମକୋର୍ଟ ଯାଇପାରିବା ଡାଇରେକ୍ଟଲି, ଅଦରୱାଇଜ୍ ଆମେ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ଥ୍ରୁରେ ଆମେ ଲିଖିତ ଭାବରେ ଦେଲେ ସୁପ୍ରିମକୋର୍ଟକୁ ଡିଷ୍ଟ୍ରିକ୍ଟ ଜଜ୍ ପଠାଇ ପାରିବେ। ଫାଇନାଲ୍ ହେଇନି କିଭଳି ଭାବରେ କ'ଣ ହେବ, ସେବା ସତ୍ତ୍ୱ କିଭଳି ଭାବରେ ରହିପାରିବ ସେଟା ଫାଇନାଲ୍ କରାଯିବ। ତେଣୁ ସିଏ ତ ଗୋଟେ ବିବାଦ, ଯେହେତୁ ସୁପ୍ରିମକୋର୍ଟ ବର୍ତ୍ତମାନ କହିଛନ୍ତି 5 ତାରିଖ ଭିତରେ କିଛି କହିହେବନି, ତେଣୁ କ'ଣ କେଉଁ ଦାନର କ୍ଲାସିଫିକେସନ୍, କ'ଣ କେଉଁ ଦାନ ଆସୁଛି ଏ ପରିଧି ଭିତରକୁ ସେ ବିଷୟରେ କହିହେବନି କିଛି। ତେଣୁ ଦାନ କ'ଣ କେମିତି ହେବ ସେଇଟା ସୁପ୍ରିମକୋର୍ଟରେ ଡିସିସନ୍ କରିବ ଦାନ ଦକ୍ଷିଣା ଉପରେ। ଫାର୍ଷ୍ଟ ହେଉଛି ଛତିଶା ନିଯୋଗ ଭାଇମାନେ ଜିଲ୍ଲା ଜଜ୍ଙ୍କୁ ସ୍ୱାଗତ କଲେ ଏବଂ ଆଜି ମିଟିଂ ମଧ୍ୟ ଶୃଙ୍ଖଳାର ସହିତ ହେଲା ଏବଂ ସେବକମାନେ ତାଙ୍କର ହେଉଛି କେମିତି ପ୍ରଭୁ ଜଗନ୍ନାଥଙ୍କର ପାଖରେ ତାଙ୍କର ସେ ନିତ୍ୟ କେମିତି ସେବାରେ ଶୃଙ୍ଖଳିତ ଭାବେ ସେବା କରିବେ ଏବଂ ତାଙ୍କର ହେଉଛି ସମସ୍ୟା ବାବଦରେ କେମିତି ସମାଧାନ ହେବ ସବୁ ବିଷୟରେ ଡିସ୍କସନ୍ ହେଇଛି। ଆଗାମୀ ଦିନରେ
କୋଡ଼ିଏ ତାରିଖ ସୁଦ୍ଧା ସବୁ ଜିଲ୍ଲା ଜଜ୍ଙ୍କ ପାଖରେ ସମସ୍ତେ ଆଫିଡେଭିଟ୍ ଦେବେ, ତାପରେ ବିଚାର ହେବ। ଆଗାମୀ ଦିନରେ ହେଉଛି ପ୍ରଭୁ ଜଗନ୍ନାଥ ମନ୍ଦିରରେ ହେଉଛି ବହୁତ କିଛି ସମସ୍ୟା ଦେଇ ଗତି କରୁଛି। ଆମେ ଭକ୍ତଙ୍କ ଠାରୁ ଚିନ୍ତା କରିବାକୁ ହେଉ, ସେବକଙ୍କ ଠାରୁ ଚିନ୍ତା କରିବା ହେଉ, କି ପ୍ରଶାସନିକ କର୍ମଚାରୀ ହେଉ, ସମସ୍ତେ କେମିତି ଗୋଟେ ଭଲ ସମନ୍ୱୟ ରଖିକରି ସେବା କରିପାରିବୁ, ସେହି ଉଦ୍ଦେଶ୍ୟ ରଖିକରି ଆମେ ଜଜ୍ ସାହେବଙ୍କ ସହିତ ନିଶ୍ଚିନ୍ତ ସହଯୋଗ ରହିବୁ। ଛତିଶା ନିଯୋଗ ବୈଠକରେ ସୁପ୍ରିମକୋର୍ଟଙ୍କ ଆଦେଶର ଅନୁପାଳନ ପାଇଁ ନିଷ୍ପତ୍ତି ହୋଇଥିବାରୁ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ତେବେ ଆଗାମୀ ଜୁଲାଇ 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଥିବାରୁ ମାମଲାର ଚୂଡ଼ାନ୍ତ ନିଷ୍ପତ୍ତି ସୁପ୍ରିମକୋର୍ଟଙ୍କ ଉପରେ ନିର୍ଭର କରୁଛି। ଗତ 2013 ମସିହାରେ ଘଟିଥିବା ପ୍ରଳୟଙ୍କାରୀ ଫାଇଲିନ୍ ଅନେକ ଜୀବନ ନେବା ସହ କେତେକ ବାସଗୃହ ମଧ୍ୟ ଉଜାଡ଼ି ଦେଇଥିଲା। ଏନେଇ ରାଜ୍ୟ ସରକାର ଫାଇଲିନ୍ କ୍ଷତିଗ୍ରସ୍ତଙ୍କ ନିମନ୍ତେ କ୍ଷତିପୂରଣ ଘୋଷଣା କରିସାରିଛନ୍ତି। ହେଲେ ସମସ୍ତ ଜିଲ୍ଲାରେ ଫାଇଲିନ୍ ପ୍ରପୀଡ଼ିତଙ୍କୁ କ୍ଷତିପୂରଣ ଦିଆଯାଇଥିଲେ ସୁଦ୍ଧା ଆଜିକୁ 5 ବର୍ଷ ହେବ ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସେଥିରୁ ବଞ୍ଚିତ ଅଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ବାରବାର ଦେଖା କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ଶେଷରେ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ରାସ୍ତା ଅବରୋଧ କରିଥିଲେ। ପ୍ରବଳ ବର୍ଷାରେ ବ୍ରହ୍ମଗିରି ଅଞ୍ଚଳର ପ୍ରାୟ 100ରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆଜି ସ୍ଥାନୀୟ ପାନ୍ଥନିବାସ ଗେଟ୍ ସମ୍ମୁଖରେ ବସିରହି ଜିଲ୍ଲାପାଳଙ୍କ ଗାଡ଼ିକୁ ଛାଡ଼ିଦେଇନଥିଲେ। ପରେ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ହସ୍ତକ୍ଷେପରେ ଗ୍ରାମବାସୀମାନେ ରାସ୍ତା ଅବରୋଧରୁ ହଟିଥିଲେ। ବସ୍ଟେ ବସୁ ଆମର ଫାଇଲିନ୍ରେ 13 ବର୍ଷରେ ଘର ଭାଙ୍ଗିଗଲା। ଆମର ଯେଉଁ ବିଶ୍ୱ ବ୍ୟାଙ୍କ ଟଙ୍କା ଦେଲା, ସେ ଟଙ୍କାରେ ଖୋର୍ଦ୍ଧା ଜିଲ୍ଲା ଆଉ ଗଞ୍ଜାମ ଜିଲ୍ଲାରେ ହେଲା, ଆମ ପୁରୀ ଜିଲ୍ଲାରେ କୃଷ୍ଣସାର ବ୍ଲକ ବ୍ରହ୍ମଗିରି ବ୍ଲକ ଦୁଇଟାରେ କାହାର ଘର ହେଲା ନାହିଁ। ବର୍ତ୍ତମାନ ଲୋକମାନେ ସେମିତି କାକରରେ ବାଲିକୁଦରେ ଜଙ୍ଗଲରେ ପଡ଼ିଛନ୍ତି, ଘର ପାଖରେ ନାହିଁ। ଏ କଥା ବିଷୟ ଆମେ ବାରମ୍ବାର ଲୋକଙ୍କୁ ଆମର MLA ବିଧାୟକଙ୍କୁ ଜଣେଇଲୁ, ସେ ଶୁଣିଲେନି। ଜିଲ୍ଲାପାଳଙ୍କୁ ଜଣେଇଲୁ, ସେ ଶୁଣିଲେନି। ହଁ ହଁ କରିକି ଆଜିକି 5 ବର୍ଷ ହେଲାଣି। ଆଜି ଆମର ଏଠି ଦାବି ହେଉଛି ଯେ ଆମର ଅର୍ଡ଼ର ଟଙ୍କା ଆସିଛି, ଜିଲ୍ଲାପାଳ ଆମକୁ ଦେଉନାହାନ୍ତି। ଫାଇଲିନ୍ କ୍ଷତିଗ୍ରସ୍ତ ସେମାନେ ଧାରଣା ଦେଇନାହାନ୍ତି। ସେମାନେ ତାଙ୍କର ତାଲିକାରେ କିଛି ଅସଙ୍ଗତି ସମ୍ପର୍କରେ ସେ ଆସିଥିଲେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପାଇଁ, ଏବଂ ଏ ସମ୍ପର୍କରେ ଆଲୋଚନା ହୋଇଛି ଏବଂ ଖୁବ୍ ଶୀଘ୍ର ସେମାନେ କିଭଳି ଭାବରେ ସହାୟତା ରାଶି ପାଇବେ ସେଇଟା ହେଲା ଜିଲ୍ଲା ପ୍ରଶାସନର ପ୍ରାଥମିକତା, ଏବଂ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେତେ ଜଲ୍ଦି ହେବ ତାଙ୍କର ଯେଉଁ ସହାୟତା ରାଶି କିଭଳି ଶୀଘ୍ର ଭାବରେ ପାଇବ। କିନ୍ତୁ ମୁଁ ଏଠି ଅନୁରୋଧ କରିବାକୁ ଚାହେଁ, ଯେଉଁମାନେ ଫାଇଲିନ୍ର ଆଜି ଗୋଟେ ସିଦ୍ଧାନ୍ତକୁ ନେଲେ, ଆମ ଭିତରେ ଯଦି ଗୋଟେ ସହମତି ନ ହେବ, ଆମେ କିଛି ଆଇସୋଲେଟେଡ୍ କେସ୍କୁ ଧରିକି ଆସିକି ଦାବି କରିବା, ତାହେଲେ ଗୁଡ଼ିଏ ଅସୁବିଧା ସୃଷ୍ଟି ହେବ। ତେଣୁ ପ୍ରଥମେ ଆମର ପ୍ରାଥମିକତା ବ୍ରହ୍ମଗିରି କୃଷ୍ଣପ୍ରସାଦର ଯେଉଁମାନେ ଫାଇଲିନ୍ ପ୍ରପୀଡ଼ିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ସାଙ୍କ୍ସନ୍ କରିସାରିଛନ୍ତି, ଖୁବ୍ ଶୀଘ୍ର ସେମାନେ ସହାୟତା ରାଶି ପାଇବେ। ଜୁନ୍ 9 ତାରିଖ ସନ୍ଧ୍ୟାରେ ସ୍ଥାନୀୟ ସୁରୁଚି ମଣ୍ଡପଠାରେ ଶ୍ରୀ ଶ୍ରୀ ଆମା ଭଗବାନଙ୍କ ପବିତ୍ର କଲ୍ୟାଣୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏକତୀୟ ଧର୍ମର ପ୍ରତିଷ୍ଠାତା ଶ୍ରୀ ଭଗବାନ ଓ ଶ୍ରୀ ଆମାଙ୍କ ବିବାହ ବାର୍ଷିକ ପାଳନକୁ ଭକ୍ତମାନେ କଲ୍ୟାଣୋତ୍ସବ ରୂପେ ପାଳନ କରିଥାନ୍ତି। ଏହି ଅବସରରେ ଶ୍ରୀ ଭଗବାନଙ୍କ ଶ୍ରୀମୂର୍ତ୍ତିକୁ ବର ରୂପେ ଓ ଶ୍ରୀ ଆମାଙ୍କ ଶ୍ରୀମୂର୍ତ୍ତିକୁ ବଧୁ ରୂପେ ଗ୍ରହଣ କରି ଏକତୀୟ ଧର୍ମର ରୀତି ନିୟମ ଅନୁଯାୟୀ ଶୁଭ ବିବାହ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଚଳିତ ବର୍ଷ ଶ୍ରୀ ଶାନ୍ତନୁ ସ୍ୱାଇଁ ଓ ଶ୍ରୀମତୀ କନକଲତା ସ୍ୱାଇଁ ଶ୍ରୀ ଭଗବାନଙ୍କ ପିତାମାତା ରୂପେ ଓ ଶ୍ରୀ କାଳିଚରଣ ମଲ୍ଲିକ ଓ ଶ୍ରୀମତୀ କୌଶଲ୍ୟା ଦେଇ ଶ୍ରୀ ଆମାଙ୍କ ପିତାମାତା ରୂପେ ବିବାହ କାର୍ଯ୍ୟ ସମ୍ପାଦନ କରାଇଥିଲେ। ବିବାହ ବିଧି ପରେ ଆମା ଭଗବାନଙ୍କ ଶ୍ରୀମୂର୍ତ୍ତିକୁ ସୁସଜ୍ଜିତ କରି ବାଦ୍ୟ ନୃତ୍ୟ ଆତିଶବାଜି ଓ ଆଲୋକସଜ୍ଜା ସହ ନଗର ପରିକ୍ରମା ଶୋଭାଯାତ୍ରା କରାଯାଇଥିଲା। ଶେଷରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ
ପ୍ରତିବର୍ଷ ପରୀକ୍ଷା ଫଳାଫଳକୁ ନେଇ ବିବାଦ ସୃଷ୍ଟି ହେବାରେ ଲାଗିଛି। ଏହାଦ୍ୱାରା ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ପ୍ରଶ୍ନପତ୍ର ଲିକ୍ ହେଉ ବା ରେଜଲ୍ଟ ନେଇ ସୃଷ୍ଟି ହୋଇଥିବା ଭୁଲ ଦ୍ୱାରା ଏପରି ସମସ୍ୟା ହୋଇଥାଏ। ଏପରି ଏକ ସମସ୍ୟା ସୃଷ୍ଟି ହୋଇଛି ସମ୍ବଲପୁର ମହିଳା ମହାବିଦ୍ୟାଳୟରେ, ଯେଉଁଠି 16 ଜଣ ଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କୁ ଅନୁପସ୍ଥିତ ଦର୍ଶାଯାଇଛି। ସେମାନଙ୍କ ମଧ୍ୟରୁ 15 ଜଣ ଇଂରାଜୀ ବିଷୟରେ ଓ ଜଣେ ଭୂଗୋଳରେ ଅନୁପସ୍ଥିତ ଥିବା କୁହାଯାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ସିଏଚ୍ଏସ୍ଇର ପରୀକ୍ଷା ଫଳରେ କୌଣସି ତ୍ରୁଟି ନଥିବା କୁହାଯାଇଥିବା ବେଳେ ଏପରି ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି। ଏନେଇ ଛାତ୍ରୀମାନେ କଲେଜ କର୍ତ୍ତୃପକ୍ଷଙ୍କ ପାଖକୁ ଗଲେ ମଧ୍ୟ କୌଣସି ନ୍ୟାୟ ମିଳିନାହିଁ। ତେବେ ଦେଖିବାକୁ ବାକି ରହିଲା କି କେବେ ପ୍ରଶାସନ ଏହି ସମସ୍ୟାର ସମାଧାନ କରୁଛି। କ'ଣ ହେଇଛି? ଆମେ ସମସ୍ତେ ଏକ୍ଜାମ୍ ଦେଇଛୁ, ଆଉ ତାପରେ ସେଇଟା ରିଜଲ୍ଟ ଆଉଟ୍ ହେଲା କି ସବୁ ଗୋଟେ ଗୋଟେ ସବଜେକ୍ଟରେ ଆବସେଣ୍ଟ ଲେଖା ହେଇଛି। ସେଇଟା ସବୁ ଆବସେଣ୍ଟ ଲେଖା ହେଇଛି। କେତେ ପିଲା ରହିଛି? ଏନ୍ତା 25-30 ଭିତରେ। କେନ୍ ଲେଭେଲ୍ରେ ହେଇଛି ତ କାହିଁ କହିହେବା? ଆମର ଆମର ଜାଣିବାର ସେଇଟା କଲେଜ ତରଫରୁ ପିଲାମାନେ ଆମେ ତ ଏହାଦେ ନୁହେଁ ପାଉ, କିମ୍ବା କାଉନସିଲ୍ରୁ ମାର୍କସ୍ ଲିଷ୍ଟ ନୁହେଁ ଆସେ ଆମର ପାଖରେ। ତେଣୁ ପିଲାମାନେ ଯେଉଁମାନେ ଇଣ୍ଡିଭିଜୁଆଲି ଲେଖିକି ଦେଉଛନ୍ ତାକୁ ଆମେ ଭେରିଫାଏ କରିକି କାଉନସିଲ୍କୁ ଫରୱାର୍ଡ଼ କରିଦେବୁ ଯେ ଏମାନେ ପରୀକ୍ଷା ଦେଇଛନ୍ତି। ଯଦି ପରୀକ୍ଷା ଦେଇଥିବା ଆମ ପାଖରେ ଡାଟା ଥିବ, ପରୀକ୍ଷା ଦେଇଛନ୍ତି ମାନେ ଏଇ ଖାତାରେ ଯାହା ଅଛି ଆମର ପାଖରେ ଡାଟା ଆମେ ଦେଇକରି ଫରୱାର୍ଡ଼ କରିଦେବୁ। କାଉନସିଲ୍କୁ ରିକ୍ୱେଷ୍ଟ କରିବୁ ଯେ ଏଇଟା ଭେରିଫାଏ କରନ୍ତୁ, ରେଜଲ୍ଟ ବାହାର କରନ୍ତୁ। ଢେଙ୍କାନାଳ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ପରୀ ପାଇଁ କଥାଟିଏ ପରୀ ରଥକୁ ବିପୁଳ ସଂଖ୍ୟାରେ ଯୋଗଦାନ କରି ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ ପତାକା ଦେଖାଇ ଶୁଭାରମ୍ଭ ପରେ ଏକ ବିଶାଳ ଶୋଭାଯାତ୍ରାରେ ପରୀ ରଥକୁ ମିନି ଷ୍ଟାଡିୟମ ପରିସରକୁ ପାଛୋଟି ଆଣିଥିଲେ। ଶୋଭାଯାତ୍ରାରେ ସ୍କୁଲ କଲେଜ ଛାତ୍ରଛାତ୍ରୀ ଆଶାକର୍ମୀ ଅଙ୍ଗନବାଡ଼ି କର୍ମୀ ସମାଜସେବୀ ବୁଦ୍ଧିଜୀବୀ ଜନସାଧାରଣ ଯୋଗଦାନ କରିଥିଲେ। ମିନି ଷ୍ଟାଡିୟମଠାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଧ୍ୟକ୍ଷତାରେ ଏକ ସଚେତନ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସାଂସଦ ତଥାଗତ ଶତପଥୀ, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ଦାସ, ନଗରପାଳ ସୁଧାଂଶୁ ଦଳେଇ, କଣ୍ଠଶିଳ୍ପୀ ଅସୀମା ପଣ୍ଡା, ଚଳଚ୍ଚିତ୍ର ତାରକା ଅମ୍ଳାନ ଦାସ, ଭୂମିକା ଦାସ ପ୍ରମୁଖ ଉପସ୍ଥିତ ରହି ଶିଶୁକନ୍ୟା ଯୌନ ନିର୍ଯାତନା ସମ୍ପର୍କରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଶିଶୁ ନିର୍ଯାତନା ଯୌନ ଶିକାର ହେଉଥିବା କମଳମତୀ ଝିଅମାନଙ୍କୁ ସୁରକ୍ଷା ପ୍ରଦାନ କରିବା ସମସ୍ତଙ୍କର ସାମାଜିକ ଦାୟିତ୍ୱ ବୋଲି ମତବ୍ୟକ୍ତ କରିଥିଲେ। ଆରିଷ୍ଟଟଲଙ୍କ ମତରେ ସୁସ୍ଥ ଶରୀରରେ ସୁସ୍ଥ ମନ ସୃଷ୍ଟି କରିବା ହିଁ ଶିକ୍ଷା। ସକ୍ରାଟିସ୍ଙ୍କ ମତରେ ଅନ୍ତର୍ନିହିତ ସତ୍ୟକୁ ଆବିଷ୍କାର ହିଁ ଶିକ୍ଷା। 1953 ମୁଦାଲୟର କମିଶନ ଅନୁଷ୍ଠାନରେ ଧାର୍ମିକ ଓ ନୈତିକ ଶିକ୍ଷା ପ୍ରଚଳନକୁ ପସନ୍ଦ କରିନଥିଲେ। ଏଥିପାଇଁ ସଂଖ୍ୟାନ୍ୟୁନ ଗୋଷ୍ଠୀଙ୍କ ଦ୍ୱାରା ପରିଚାଳିତ ବିଦ୍ୟାଳୟକୁ ଛାଡ଼ିଦେଲେ ଅନ୍ୟ ସବୁ ବିଦ୍ୟାଳୟଗୁଡ଼ିକରେ ଧର୍ମ ଓ ନୀତି ଶିକ୍ଷା ବନ୍ଦ କରି ଦିଆଗଲା। ଦେଶ ବିଜ୍ଞାନ ଅଭିମୁଖୀ ହୋଇଥିବାରୁ ପାଠ୍ୟପୁସ୍ତକଗୁଡ଼ିକ ବଦଳାଇ ଦିଆଗଲା। ଏହି ଅଭିଯାନରେ ଧର୍ମ ଓ ନୈତିକ ଶିକ୍ଷା ସମ୍ବଳିତ ବହିଗୁଡ଼ିକୁ ଉଠାଇ ଦିଆଗଲା ଏବଂ ତା ବଦଳରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ତଥା କାରିଗରୀ ବିଦ୍ୟା ଆଧାରିତ ପୁସ୍ତକଗୁଡ଼ିକୁ ଶିକ୍ଷାନୁଷ୍ଠାନମାନଙ୍କରେ ପାଠ୍ୟପୁସ୍ତକ ଭାବେ ପ୍ରଚଳନ କରାଗଲା। ଏହାସହ ବିଦ୍ୟାଳୟରେ ନୈତିକ ଶିକ୍ଷା ବ୍ୟବସ୍ଥାକୁ ଉଠାଇ ଦିଆଗଲା। ନୈତିକ ଶିକ୍ଷା କହିଲେ ନୀତି ନିୟମ ସମ୍ବନ୍ଧୀୟ ଶିକ୍ଷାକୁ ବୁଝିବାକୁ ପଡ଼ିବ। 1959 ଧାର୍ମିକ ଓ ନୈତିକ ଶିକ୍ଷା ସମ୍ବନ୍ଧରେ ଗଢ଼ାଯାଇଥିବା କମିଟିର ମତରେ ନିଜକୁ ଯେପରି ଦେଖିବା, ଅନ୍ୟକୁ ଠିକ୍ ସେହିପରି ବିଚାର କରିବା ହିଁ ନୈତିକତା। 1977 କୋଠାରୀ କମିଶନଙ୍କ ମତରେ ଦେଶ ଧର୍ମ ନିରପେକ୍ଷତା ଅର୍ଥ ଧର୍ମ ଶୂନ୍ୟ ନୁହେଁ, କିନ୍ତୁ ଆଜି ନୈତିକ ଶିକ୍ଷା ଅଭାବରୁ ଛାତ୍ରଛାତ୍ରୀ ବିପଦକାମୀ। ହତ୍ୟା, ଲୁଣ୍ଠନ, ରାସ୍ତାରୋକ, ଜିଲ୍ଲା ବନ୍ଦ, ରାଜ୍ୟ ବନ୍ଦ, ଭାରତ ବନ୍ଦ ଫଳରେ ଦେଶରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେବା ସହିତ ଜନସାଧାରଣଙ୍କର କୋଟି କୋଟି ଟଙ୍କା ସହିତ ଧନଜୀବନ ମଧ୍ୟ ନଷ୍ଟ ହେଉଛି। ଧୀରେ ଧୀରେ ବୁଦ୍ଧିଜୀବୀ ତଥା ଚିନ୍ତାଶୀଳ ବ୍ୟକ୍ତି ନୈତିକ ଶିକ୍ଷାର ଗୁରୁତ୍ୱକୁ ଉପଲବ୍ଧ କରି ଦେଶର ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ନୈତିକ ଶିକ୍ଷା ପ୍ରଚଳନ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ସମୃଦ୍ଧ, ସ୍ୱାସ୍ଥ୍ୟବାନ, ଆଦର୍ଶ ନୂଆ ଭାରତ ଗଠନ ପ୍ରକ୍ରିୟାରେ ଶିକ୍ଷାନୁଷ୍ଠାନରେ ନୈତିକ ଶିକ୍ଷା ଜରୁରୀ, ଯାହାଫଳରେ ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ।
ବର୍ତ୍ତମାନ ଶିକ୍ଷାର ଅବସ୍ଥା ବହୁ ବଦଳିଗଲାଣି। ଆମେ ସେତେବେଳେ ଯାଉଥିଲେ ପିଲାମାନେ ଗୋଡ଼ ଧରିକି ମୁଣ୍ଡିଆ ମାରୁଥିଲେ, ଏବେ ଆଉ ସେସବୁ ନାହିଁ। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି, ମୋର ଗୋଟେ ଛାତ୍ର, ତା ନାଁ ଧୀରେନ ପଟ୍ଟନାୟକ, ସିଏ ତୃତୀୟ ଶ୍ରେଣୀ ଯାଇ ମୋ ପାଖେ ପଢ଼ିଥିଲା, ଯାଇକି ଅନ୍ୟ ସ୍କୁଲରେ ପଢ଼ିଲା, ପ୍ରଥମେ ଓଏସ୍ ହୋଇକି ଢେଙ୍କାନାଳରେ ବିଡ଼ିଓ ହେଲା। ସିଏ ଏଥରେ ଆସିକି ମୋ ସ୍କୁଲଠି ଯେତେବେଳେ ଲଗେଇଦେଲା ତା କାର୍ଡ଼ଟା, ମୋତେ ଭାରି ଅସୁବିଧା ଲାଗିଲା। ମୁଁ କହିଲି ଆରେ ଗୋଟେ ଚେୟାର ଗୋଟେ ବିଡ଼ିଓ ଆସିଲାଣି, ଏଠୁ ଆସି ମୁଣ୍ଡାଟି ମାରିଲା। ମୁଁ କହିଲି ହଉ ଧୁରା ବସ ବସ ବସ, ଚେୟାର ଦେଖେଇଦେଲି। ସିଏ କହିଲା ସାର୍ କ'ଣ କହିଲେ ଆପଣ, ଏଇଟା କେଡ଼ବଡ଼ କଥା କହିଲେ, ମୁଁ ସେ ଚେୟାରରେ ବସିବା ପାଇଁ ଉପଯୁକ୍ତ, ଆପଣ ପୁରା ମୋ ଗୁରୁ, ମୋତେ ପୁରା ପ୍ରଥମ ଶିକ୍ଷା ଦେଇଛନ୍ତି। ମୁଁ କହିଲା ତୁମେ ବିଡ଼ିଓ ହେଇଛ, କେତେ ମାଷ୍ଟର ତୁମକୁ ସମ୍ମାନ ଦେଉଥିବେ, ମୁଁ ଏଠିକି ତୁମକୁ ଦେଇପାରୁନି, ଗୋଟିଏ ଚେୟାର ତ ଆଉ କ'ଣ କରିବି। ନାଇଁ ନାଇଁ ସାର୍ ଆଉ ଭୁଲରେ କହିବେନି, ମୁଁ ଯେତେ ହେଲେ ଆପଣଙ୍କ ଛାତ୍ର, ଆଉ ମୁଁ ଆଜି ବିଡ଼ିଓ ହେଇଛି, କାଲି ଯଦି ରାଷ୍ଟ୍ରପତି ହେବି ତଥାପି ଆପଣ ମୋର ଗୁରୁ, ମୁଁ ସମ୍ମାନ ଦେବି। ସେ ସେଠୁ ତାପରେ ରାଜା ଠିକ ତହସିଲଦାର SDO ହେଲା, ତାପରେ ନବୀନଙ୍କ ପିଓ ହେଇକି ରହିଲା 14 ବର୍ଷ ନା 12 ବର୍ଷ। କିନ୍ତୁ ମୁଁ ଦେଖି ଯେତେବେଳେ ସେ କାର୍ ଯାଉଥିବ, ମୁଁ ସାଇକେଲ ଯାଉଥିବ, ସେ ଓହ୍ଲେଇକି ମୁଣ୍ଡିଆ ମାରିବ, ଏଇଟା ମୁଁ ଦେଖୁଛି ମୋ ଛାତ୍ରରେ ରହିଛି। ଆଉ ବହୁତ ସମ୍ମାନ ସେ ମୋତେ ଦିଏ, ଆଜିକାଲି ପିଲା ତ ସେମିତି ସମ୍ମାନ ଦେବେନି। ମୁଁ ଦେଖୁଛି ଆଜିକାଲି ଛାତ୍ର ଗଲେ ସାର୍ ଯଦି ଯାଉଥିବେ ତାଙ୍କୁ ଗାଡ଼ିରେ ବସିକି ବାଏ ବାଏ କହିକି ଯାଉଛନ୍ତି, କିନ୍ତୁ ଆମ ଛାତ୍ର ସେମିତିଆ ନୁହଁ। ମୁଁ ସେଠି ଗୋଟା ସ୍କୁଲରେ 32 ବର୍ଷ ରହିଲି, 10 ମାସ ତାଙ୍କୁ ପଢ଼େଇ, ତାଙ୍କ ପିଲାଙ୍କୁ ପଢ଼େଇ, ତାଙ୍କ ପିଲାଙ୍କୁ ପଢ଼େଇଛି। ଏବେ ସେ ଗାଁ ଗଲେ ବୁଢ଼ାମାନଙ୍କ ଘର ସମସ୍ତେ ମୋତେ ନମସ୍କାର ହୁଅନ୍ତି, ମୁଣ୍ଡିଆ ମାରୁଛନ୍ତି, ଏଇ ସମ୍ମାନ ତାକୁ ପାଉଛି, କିନ୍ତୁ ଏବେ ଆଉ ସେ ସମ୍ମାନ ନାହିଁ। ମୁଁ ଏତିକି କହିବାକୁ ଚାହୁଁଛି ଯେ ସାର୍ ଯେଉଁ ଆମର ଟିଚର୍ମାନେ ଯେଉଁ ଅଛନ୍ତି ସ୍କୁଲରେ, ତ ସେମାନେ କେମିତି ଛାତ୍ରମାନଙ୍କୁ କେମିତି ଭଲ ରାସ୍ତାକୁ ଆଣିବା, ସେଇଟା ତାଙ୍କର ହିଁ ପ୍ରକୃତ କର୍ମ, ଆଉ ସେମାନେ କେମିତି ପିଲାଙ୍କୁ ଭଲ ରାସ୍ତାକୁ ଆଣିବା ହିଁ ଦରକାର। ନୈତିକ ଶିକ୍ଷାର ଆଜି ହେଇଛି ଅଧପତନ। ଶିକ୍ଷା ଅନୁଷ୍ଠାନମାନଙ୍କରେ ଆଜି ବୈଷୟିକ ଶିକ୍ଷା ଏବଂ ଧନ୍ଦାମୂଳକ ଶିକ୍ଷାର ଅଧିକ ପ୍ରୟୋଗ ହେଉଛି। ନୈତିକ ଶିକ୍ଷା ବର୍ତ୍ତମାନ ଶିକ୍ଷାନୁଷ୍ଠାନରୁ ଉଠିଯାଇଛି କହିଲେ ଅତ୍ୟୁକ୍ତି ହେବନି। ଯଦି ନୈତିକ ଶିକ୍ଷା ଏଇଭଳି ଦୂର ରହିବ ଶିକ୍ଷାନୁଷ୍ଠାନମାନଙ୍କରୁ, ତେବେ ନୈତିକତା ଏବଂ ନୀତିଗତ ଶିକ୍ଷା ଛାତ୍ରଛାତ୍ରୀମାନେ ପାଇପାରିବେ ନାହିଁ ଏବଂ ଗୋଟିଏ ସୁନ୍ଦର ଭବିଷ୍ୟତର ସମାଜ ଗଠନ ହୋଇପାରିବ ନାହିଁ, ଏବଂ ଏହାକୁ ଏକ ଉନ୍ନତ ସମାଜରେ ପରିଣତ କରିବା, ତେବେ ନିଶ୍ଚିତ ଭାବରେ ଆମକୁ ନୈତିକ ଶିକ୍ଷାର ଆବଶ୍ୟକତା ରହିଛି ଏବଂ ନୈତିକ ଶିକ୍ଷା ପ୍ରତି ଶିକ୍ଷାନୁଷ୍ଠାନମାନେ ଗୁରୁତ୍ୱ ଦେବା ଉଚିତ। ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ